ତମେ ଗାଁକୁ କେତେ ବର୍ଷ ହେଲା ଆସିଲୁଣି? ମୋର ଏଇ 4 ବର୍ଷ ଅଧା ହେଲା ମୁଁ ଆସିଲି। ନିମା ଘର କୋଉଠି? ଆମର ସେ ବ୍ରାହ୍ମଣୀପାଳ। ଆଚ୍ଛା, ମାନେ ସେଇଠୁ ଏଇଠିକୁ ଆସିଲ। ଗାଁ ସେଇ ଗାଁ ବେଶୀ ଭଲ ନା ଏଇ ଗାଁ ବେଶୀ ଭଲ? ଆମର ଦିଦି ସେଇଠି ଟିକେ ଭଲ, ଆଉ ଏଇଠି ବହୁତ ଜଙ୍ଗଲ, ଆଉ ରାସ୍ତା ବି ଏଇଠି ଭଲ ନାହିଁ। ଯୋଉ ଜ୍ୱର ହଉଛୁ, ଡେଲିଭରି ପେସେଣ୍ଟ ହଉ, ଆମ୍ବୁଲାନ୍ସକୁ ଫୋନ୍ କଲେ ବି ଆପଣ କାହାକୁ ଏମିତି ଦୋଳା କରିକି ନିଆ ହେଇଛି ହସ୍ପିଟାଲ? ଆଜ୍ଞା ନାହିଁ। କାହାକୁ ନିଆ ହେଇଛି? ଆମ ଶାଶୁକୁ। ଆପଣଙ୍କ ଶାଶୁକୁ ନିଆ ହେଇଥିଲା? ଆପଣଙ୍କୁ କାହାକୁ ନିଆ ହେଇଛି? ବସି ବି ପାରୁନି କିଛି ନାହିଁ, ସେମିତି ମୋଟରସାଇକେଲ ବସିକି ମୋ ଝିରେ ଧରିକି ମୁଁ ଯାଇଥିଲି। ଆଚ୍ଛା, ମୋଟରସାଇକେଲ ଆମ୍ବୁଲାନ୍ସ ଆସିପାରିଲାନି? ନା ନା, ଆସିପାରିଲୁନି। ସେମିତି ସିଏ ତ ରାତି ଅଧାରେ ଫୋନ୍ କରିଲା, ମାନେ ତମ ଆଡ଼େ ରାସ୍ତା ନାହିଁ କିଛି ନାହିଁ ସେମିତି କହି। ସେ ଯେତେବେଳେ ଧର ଶାଶୁ ପଡ଼ିଥିଲେ ହେଲା, ଶାଶୁକୁ କଷ୍ଟ ହଉଥିଲା, ଶାଶୁକୁ ଯେତେବେଳେ ତମକୁ ହସ୍ପିଟାଲ ନେବାର ଥିଲା, ସେଇ ସମୟରେ ଯେତେବେଳେ ତମେ ସେତେବେଳେ ସେ ସମୟଟା କେମିତି ଥିଲା? କେତେବେଳେ ସମୟ, ରାତି ନା ଦିନ, କେତେବେଳେ ସେ ସମୟଟା ହେଇଥିଲା? ସନ୍ଧ୍ୟାବେଳେ ନା 10 ସମୟ ସେମିତି ହେଇଥିଲା। ଆଚ୍ଛା, ସନ୍ଧ୍ୟା ସମୟରେ କି ରାତି ସମୟ? ରାତି ହେଇଥିଲା ନା ସନ୍ଧ୍ୟା? ହଁ, ରାତି ସନ୍ଧ୍ୟା 10। ରାତି ହେଇଥିଲା 10। ଆଜ୍ଞା, ରାତି 10ରେ କ'ଣ ହେଇଥିଲା ଶାଶୁଙ୍କୁ? ଜ୍ୱର ହେଇଥିଲା, ଆଗରେ ଟିକେ ଜ୍ୱର ହେଇଥିଲା, ତାପରେ ସିଏ ସାଙ୍ଗେ ସିରିୟସ୍ ଜ୍ୱର ହେଲା। ଆମକୁ ଆମ୍ବୁଲାନ୍ସ ଫୋନ୍ କରିଲା, ସିଏ କହିଲା ମୁଁ ଏଇନା ରାତିରେ ଯିମୁନି, ଆଉ ଅଟୋ ବି ସେମିତି ତ ଭଡ଼ା, ତ ଆମେ ତ ଗରିବ ଲୋକ, ପଇସା ବି ଥିବ ନାହିଁ। ତାପରେ ସିଏ ବି କହିଲା ମୁଁ 500-600 ସେମିତି, ଆମେ ତ ପଇସା ତ ନାହିଁ, ଆଉ କ'ଣ କରିବା। ତାପରେ ସିଏ ମୋ ଝିଅରେ ବସିକି ନେଇଗଲୁ, ନେଇକି ଗଲେ ମେଡ଼ିକାଲ ଧରିକି, ଆଉ କ'ଣ କରିବା। ନାଗାଡାହି ଏ ମାଟିରେ ବର୍ତ୍ତମାନ ସବୁ ଅତୀତ ଠୁ ଫିକା, ଭବିଷ୍ୟତ କି ରଙ୍ଗ ଆଣିବ ତାହା ବର୍ତ୍ତମାନକୁ ନେଇ କଳିବାକୁ ଗାଁ ମାଟିର ପୁଅ ଅକ୍ଷମ। ନା ପ୍ରଗତି, ନା ବିକାଶ, ନା ଯୋଜନା, ନା ନାର ସମାହାରରେ ଯେଉଁ ଗାଁ, ସେଇ ଗାଁର ନାଁ ନାଗା ଡାହି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।